ପୁଣି ଦେଖିବା ଜ୍ୟେଷ୍ଠା ବିଛା ନକ୍ଷତ୍ରର ଭାଇ ଭଉଣୀମାନଙ୍କର ଏ ପୃଥିବୀ ଯେତେ ରହିଲେ 18/8 କ'ଣ ଫଳ ରହୁଛି। କ୍ୟାରିୟର, ବ୍ୟବସାୟ, ବର୍ଷର ପ୍ରଥମାର୍ଦ୍ଧରେ କିଛି ନୂଆ କର୍ମ ସୃଷ୍ଟି ହେବ। ଯଦି କର୍ମ ବଦଳାଇବାକୁ ଚାହୁଁଛନ୍ତି, ତେବେ ଜୁନ୍ ପୂର୍ବରୁ ଚେଷ୍ଟା କରନ୍ତୁ। ପରୀକ୍ଷାରେ ପାସ୍ ଅଛି। ବଡ଼ ନିବେଶ କରିବେ ପୂର୍ବରୁ ଭାବିଚିନ୍ତି କିଛି କାମ କରନ୍ତୁ। ଶତ୍ରୁମାନେ ସକ୍ରିୟ ରହିବେ। ନିଜର ଗୁପ୍ତ କଥା କାହାକୁ ପ୍ରକାଶ କରନ୍ତୁ ନାହିଁ। ଆର୍ଥିକ ସ୍ଥିତି, ଆୟର ସ୍ୱାଭାବିକ ରହିବ, ଖର୍ଚ୍ଚ ବଢ଼ିବ। ସ୍ୱାସ୍ଥ୍ୟ, ସ୍ନାୟୁଗତ ଓ ପେଟ ସମସ୍ୟା ରହିବ। ପାରିବାରିକ ପ୍ରେମ ସମ୍ପର୍କ, ପରିବାରରେ ମନମାଳିନ୍ୟ ହେବ, ହୋଇପାରେ ନୁହଁ, ହେବ। ବର୍ଷର ଶେଷ ଆଡ଼କୁ ବିବାହ ଶୁଭକର୍ମ ହୋଇପାରେ। ଯଦି କିଛି ଅସହାୟ ମନେ କରୁଛନ୍ତି, ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ହନୁମାନ ଚାଳିଶା କେଉଁଠି? ହନୁମାନ ମନ୍ଦିରରେ କିମ୍ବା ଶନିଙ୍କ ମନ୍ଦିରରେ। ତେଣୁକରି ପରିବେଶ ଠିକ୍ ରହିବ। 2026 ମସିହା ଭଲରେ କଟୁଛି, ସେମିତି ବିଶେଷ ଖରାପ ନାହିଁ, ଭଲରେ କଟୁଛି ସବୁ। ପ୍ରତ୍ୟେକ ରାଶି ଭଲରେ କଟିବ। ଖାଲି ଆମେ ଗୋଟିଏ ଗ୍ରହ ଦେଖିଦେଲେ ହେବନି, ସବୁ ପ୍ରକାର ରହିଛି ନା, ତାର ସବୁ ସୂତ୍ର ରହିଛି। ତେଣୁକରି ଭଲରେ କଟିବ, କିଛି ଅସୁବିଧା ନାହିଁ। ସେତିକି ପରବର୍ତ୍ତୀ।